ବଢୁଛି କଂଗ୍ରେସ କଳି। 2024 ନିର୍ବାଚନ ପୂର୍ବରୁ କଟକରେ ତିନି ଫଳ ହୋଇଯାଇଛି କଂଗ୍ରେସ। ବିଧାୟକ ମହମ୍ମଦ ମୁକିମ, କଟକ ନଗର ସଭାପତି ସୁରେଶ ମହାପାତ୍ର ଓ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ସମର୍ଥକଙ୍କ ମଧ୍ୟରେ ବଢୁଛି ତିକ୍ତତା। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ମୁକିମଙ୍କୁ ନିଲମ୍ବିତ କରିଛି ଏଆଇସିସି। ହେଲେ ଦଳର ଏପରି ନିଷ୍ପତ୍ତି ପରେ କଟକରେ ମୁକିମଙ୍କ ପ୍ରତି ବଢୁଛି ସମର୍ଥନ। ମୁକିମଙ୍କ ଉପରୁ ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ପ୍ରଥମେ ଭୁବନେଶ୍ୱର ଓ ପରେ କଟକରେ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରି ନିଜର ଦାବି ଜଣାଇଥିଲେ ହଜାର ହଜାର ସଂଖ୍ୟାରେ ମୁକିମଙ୍କ ସମର୍ଥକ। ଏଥିରେ କଂଗ୍ରେସ ନେତା, ଜିଲ୍ଲା ପଦାଧିକାରୀ ଓ ସିଏମ୍ସି କର୍ପୋରେଟର ମଧ୍ୟ ସାମିଲ ଥିଲେ। ସେବେଳେ କଟକ ସହରରେ ଥିବା ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଟକ ବାରବାଟୀ, କଟକ ଚୌଦ୍ୱାର ଓ କଟକ ସଦରରେ ମୁକିମଙ୍କ ସମର୍ଥନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇ ପ୍ରଦେଶ କଂଗ୍ରେସ କମିଟି ନିକଟରେ ମୁକିମଙ୍କ ଉପରୁ ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ଯାହାକୁ ଆପଣ ନିଲମ୍ବିତ ବିଧାୟକ କହୁଛନ୍ତି, କେବଳ ତାଙ୍କରି ସାହାଯ୍ୟ ସହଯୋଗ ଏବଂ ତାଙ୍କରି ଫେସ୍ ଭାଲ୍ୟୁରେ ଆମେ ସଦରରେ ଛଅଟା ୱାର୍ଡରେ ଆମେ ଭଲ ଭୋଟ ପାଇଲୁ। ଯଦି ତାଙ୍କ ସାହାଯ୍ୟ ସହଯୋଗରେ ଆମେ ସଦରର ଛଅଟା ୱାର୍ଡରୁ ତିନିଟା ପାଖାପାଖି ଜିତିଯିବା ସାଙ୍ଗରେ ଏବଂ ଟ୍ରାଙ୍ଗୁଲାର ଫାଇଟ୍ରେ ଆମେ ଭଲ ଭୋଟ ପାଇପାରୁଛୁ, ତାହେଲେ ସଦର ନିର୍ବାଚନ ମଣ୍ଡଳୀରେ କାହିଁ ଆମେ ନ କରିପାରିବୁ ବୋଲି ଆଶା କରୁଛୁ। ଏବଂ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେ କହିଲେ ଯାହା ତମର ଦରକାର, ଯାହା ସାହାଯ୍ୟ ସହ ଦରକାର ମୁଁ କରିବି, ତମେ ତମ ସଂଗଠନ କର। ଦାନ୍ତ କାଟି ଭିତରେ ଯେମିତି ନିମ କାଟି ଗୋଟିଏ କାଟି, ସେମିତି ଆମ କଂଗ୍ରେସ କଟକ କଟକ ଜିଲ୍ଲା ଭିତରେ ସେମିତି ମୁକିମ ଭାଇ ଜଣେ ବିଧାୟକ ଥିଲେ। କିନ୍ତୁ ମୁକିମ ଭାଇ ଯୋଉ ବିଧାୟକ ଥିଲେ, ତାଙ୍କର ବିଭିନ୍ନ ପ୍ରକାର କାରଣ ଦେଖି ତାଙ୍କୁ ଯୋଉ ଆଉଟ କରିଦିଆଗଲା, ସସ୍ପେଣ୍ଡ କଲା, ସେଥିପାଇଁ ଆମେ କଂଗ୍ରେସ କର୍ମୀମାନେ ବହୁତ ଦୁଃଖିତ ଅଛୁ। ଏବଂ ମୁକିମ ଭାଇ ପୁନର୍ବାର ଫେରି ଆସନ୍ତୁ, ସେଥିପାଇଁ ଆମେ ଗୋଟେ ଆଜି ବନ୍ଧୁ ମିଳନ କରିଛୁ। ଅନ୍ୟପଟେ ମୁକିମଙ୍କ ପ୍ରତି ସମର୍ଥନ ବଢୁଥିବା ବେଳେ ସେପଟେ ସିଏମ୍ସି କଂଗ୍ରେସ କର୍ପୋରେଟରଙ୍କୁ ଦଳରୁ ବିଦା କରିବା ପାଇଁ ଚେତାବନୀ ଦେଇଛନ୍ତି ସୁରେଶ ମହାପାତ୍ର। ଜଣେ ନିଲମ୍ବିତ ବିଧାୟକ କାହିଁକି ହାତ ଚିହ୍ନ ବ୍ୟାନରରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁରେଶ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସିଏମ୍ସିର ସମସ୍ତ କର୍ପୋରେଟର ତଥା ମୁକିମଙ୍କ ସମର୍ଥକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସୁରେଶ। କେବଳ ଏତିକି ନୁହେଁ, ନିଲମ୍ବିତ ବିଧାୟକଙ୍କ ଦଳୀୟ ଚିହ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ କର୍ପୋରେଟରଙ୍କୁ ନିଲମ୍ବନ କରିବା ପାଇଁ ଚେତାବନୀ ଦେଇଛନ୍ତି ସୁରେଶ। ଯେଉଁମାନେ କଂଗ୍ରେସରୁ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କର ନୈତିକ ଅଧିକାର ନାହିଁ କଂଗ୍ରେସର ସଭା ସମିତି କି ଚିହ୍ନ ମାରିକି ସଭା ସମିତି କରିବାର ଅଧିକାର। ସେମାନେ କେବଳ ନିଜକୁ ବଞ୍ଚାଇବା ପାଇଁ କିଛି କର୍ମୀ କି ଭୁଆଁ ବୁଲେଇ କଂଗ୍ରେସ ନାଁରେ କଂଗ୍ରେସର ଚିହ୍ନ ମାରି ଡାକିକି ତାଙ୍କ ସାଙ୍ଗରେ ରଖିବା ପାଇଁ ଚକ୍ରାନ୍ତ ଚଲାଉଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ଆଜି ଘୋଷଣା କରିବା ପାଇଁ ଚାହେଁ, ଏ କଂଗ୍ରେସ କଂଗ୍ରେସର ସଭା ନୁହଁ। ଯେଉଁମାନେ ପଦପଦବୀରେ ରହିଛନ୍ତି ସେ ସସ୍ପେଣ୍ଡ ହେବା ଲୋକଙ୍କ ସାଙ୍ଗରେ ବୁଲୁଛନ୍ତି, ସଭା ସମିତି ଯାଉଛନ୍ତି, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦଳ ପ୍ରସ୍ତୁତ ହେଉଛି। କଟକ ଜିଲ୍ଲାରେ ଥିବା ସମୁଦାୟ ନଅଟି ବିଧାନସଭା ଆସନରୁ 2019ରେ କଟକ ବାରବାଟୀକୁ କଂଗ୍ରେସ କବ୍ଜା କରିବାରେ ସଫଳ ହୋଇଥିଲା। ହେଲେ ବର୍ତ୍ତମାନ ଏପରି କଳି ଯଦି ଲାଗି ରୁହେ, ତାହେଲେ ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ରସ୍ତା ତଳକୁ ଖସିଯିବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।